ଛତିଶଗଡ଼ରେ ଜବତ ହେଲା ନଗଦ 25 କୋଟି ଟଙ୍କା 40 ଲକ୍ଷର ମଦ ନିର୍ବାଚନ ପାଇଁ ଠୁଳ କରାଯାଇଥିବା ସନ୍ଦେହ। ରାୟପୁର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଆହୁରି ବେଶ କିଛି ଦିନ ବାକି ରହିଥିବା ବେଳେ ଏବେଠାରୁ ନଗଦ ଟଙ୍କା ଓ ଜବତ ହେବା ଆରମ୍ଭ ହୋଇଲାଣି। ଛତିଶଗଡ଼ରେ ପ୍ରଶାସନ ପକ୍ଷରୁ 25 କୋଟି ଟଙ୍କା ନଗଦ ଟଙ୍କା 40 ଲକ୍ଷ ଟଙ୍କା ମଦ ଜବତ କରାଯାଇଛି। ନିର୍ବାଚନରେ ବ୍ୟବହାର ପାଇଁ ଏଗୁଡ଼ିକ ଠୁଳ କରାଯାଇଥିବା ଅନୁମାନ କରାଯାଇଛି। ଛତିଶଗଡ଼ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରଠାରୁ ମାର୍ଚ୍ଚ 28 ସୁଦ୍ଧା ରାଜ୍ୟରେ 25 କୋଟି ଟଙ୍କାର ବେଆଇନ ଅର୍ଥ ଓ ସାମଗ୍ରୀ ଜବତ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼େଇ ବେଳେ ଏସବୁ ଟଙ୍କା ଓ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 28 ତାରିଖ ସୁଦ୍ଧା ଏନଫୋର୍ସମେଣ୍ଟ ଏଜେନ୍ସିଙ୍କ ତଦାରଖ ସମୟରେ 25 କୋଟି 8 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ଏହି ସମୟରେ ମଧ୍ୟରେ 17,311 ଲିଟର ବେଆଇନ ମଦ ଜବତ କରାଯାଇଛି, ଯାହାର ମୂଲ୍ୟ 41 ଲକ୍ଷ ଟଙ୍କା ହେବ। ଚଢ଼ାଉ ବେଳେ 1 କୋଟି 48 ଲକ୍ଷ ଟଙ୍କାର ମୂଲ୍ୟ, 784 କେଜି ନିଶା ଦ୍ରବ୍ୟ ଓ 94 କୋଟି ଲକ୍ଷ ଟଙ୍କାର 33 କେଜି ମୂଲ୍ୟବାନ ଅଲଙ୍କାର ଜବତ କରାଯାଇଛି। ଏହା ବ୍ୟତୀତ 16,96,000 ଟଙ୍କାର ଅନ୍ୟାନ୍ୟ ପରିବହନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।